आम सहित पाणीपाग विज्ञानी श्रीयुक्त संदीप पटनायक जोड़ी होती। श्रीयुक्त पटनायक आपको स्वागत करुच्चे कनक न्यूज को। विभिन्न समय आपण उपादेय परामर्श दे संभाव्य बात्या को नहीं आकलन सठिक हुए अनेक समय एवं जो बात्यार आकलन टे कर संभाव्य बात्यार से संपर्क में बर्तमान सुधा कौन कह नमस्कार जो अनुकूल परेश विगत तीन चार वर्ष बंगोपसगर अच्छी जे वर्ष भी सही टाइप अनुकूल परेश टाइम पीरियड लगुच्छी मे आठ टू मे पंदर षोल भितर तार जो टोटल लाइफ साइकिल रहिबार संभावना रहुची। आपण जदि 7 तारिख रुता एक्टिविटीज ट्रैक करिबे लागुची गोटे घूर्णिमळ क्षेत्र के लघुचाप क्षेत्र सृष्टि होबो तापरे ते एम्प्लीफाई करिजिबो घनीभूत करिजिबो मते लागुची 11 तारिख सुद्धा से लघुचाप उपपात गंभीर उपपात आ बात्यार रूप मते लागुची 11 तारिख सुद्धा नै जिबारो जथेष्ट संभावना लागती कारण जो उत्पादन वर्तमान ताकु घनीभूत करिबा पई कि आवश्यकता पटनायक आईएमडी किसी स्पष्ट करूनी साधारणत भारतीय पाणीपाग विभाग जहाँ रही केन्द्र सरकार द्वारा अनुमोदन संस्था यही संस्था जितेबाला कहे आम आकुरेट भाव में ग्रहण करू कि कथा हो पर्यंत आईएमडी किसी स्पष्टीकरण आसुनी अपेक्षा कर दरकार कि आईएमडी स्पष्ट कलापर जाग्रत हवा आरंभ करवा आज्ञा आज्ञा आईएमडी रो गोटे स्टैंडर्ड ऑपरेटिंग प्रोसीजर अच्छी से तीन रु पांच दिन पूर्व ऑफिशियल स्टेटमेंट दिखती मत लगुच जदि आप मान चलते जे सात आठ रे लघुचाप क्षेत्र सृष्टि होती तार तीन दिन है पांच तारीख सुधा मत लगुच चार पांच सुधा ऑफिशियल स्टेटमेंट आसवा आरंभ हम आईटा कंटिन्यूअसली प्रोग्रेस कर कितु बर्तमान आपड़ जब लार्ज स्केल पारामीटर को कंटिन्यू मॉनिटर करेंगे सिग्नेचर बहुत डिस्टिंक्ट आसूसी आप इग्नोर करें बात्यार गोटे संघटित होवार बहुत संभावना रही मत लगुच 11 तारीख सुधा संघटित दिग केवड़े रही गति केमी रेग के रोटी स्थलभाग छुईब एम हजार प्रश्न बर्तमान समय उ मार आरंभ कर आज्ञा आज्ञा आपंकर क्वेश्चन सब रिलीवेंट आई क्वेश्चन आंसर ही सैंस रही चैलेंज बर्तमान स्थल में आपंकर मोटामोटी जना पड़ी गोटे लघुचाप क्षेत्र मानने गौरव पात बात्यार सृष्टि होवार बहुत संभावना रही केंद्रीय बंगोपसागर उत्तर बंगोपसागर से जगह आम जो देखा सात आठ पर गरम इंपैक्ट बढ़ीशा पार्श्वर्ती राज्य मान तार मान हूँ उत्तर पश्चिम दिग्वि प्रबल मात्र ड्राए हॉट एयर मो आड़ को आस तेणु सी गोटे रक्षा कवच आंध्र प्रदेश वेस्ट बेंगल को जे आम आड़ बात्या को न आंतु ये गोटे स्पेकुलेशन जिन लघुचाप क्षेत्र जिन क्लारिटी आत्या केक्ति हम एक्जाक्टली कौ जगह लोकेशन बात्या सृष्टि हम उत्तर पश्चिम दिग्वर बायुर के शक्तिशाली हम कि आज डेट क्लाइमेटोलॉजिकल डाटा नहीं जी जेनेली खरादिनिया बात्या गुरा मार मार बांग्लादेश टर्न हुए तो विगत चार वर्ष आम देखु से टर्न इंडिया आड़ तो आम स्पेकुलेशन करी मत लघुचाप क्षेत्र जो प्रोजेक्शन आहरी कॉन्फिडेंस ओके दक्षिण पूर्व बंगोपसागर में घूर्णिवलय सृष्टि होउछि 48 घंटा भितर यह लघुचाप रूप नब लघुचाप अवपात रूप नब अवपात तीव्र अवपात परिणत हो गभीर अवपात परवर्त पर्यायर यह झड़ घूर्णिझड़ रूप नब और झड़ बात्या केवे संगठित हम क्यों दिगरे गति कर ए संपर्क में सूचना स्पष्ट भाव में आसीना किंतु 11 तारीख भितर एक बात्या दाना बांधापी जा विभिन्न मॉडल ए संपर्क में आकलन करुँचर दुईट मॉडल समान कथा कहते किंतु आईएमडी विभिन्न मॉडल को अनुधान करे और निष्कर्ष में पहुंचे एपर्यंत आईएमडी तरफ कौन सठिक आकलन करा किंतु मे मासरे गोटे बात्या को उपकूल भारत सामना करने जाऊँगी पूर्व उपकूल भारत सामना करने जाऊँगी एक स्पष्ट हो जगार यह लैंडफॉल करिबो केते मात्रा रे यार प्रभाव पड़िबो पवन रो बेग केते रहिबो ए सब संपर्क में आहुरी अधिक तथ्य को अपेक्षा करा जाउछि आमे आलोचना करुचे श्रीयुक्त संदीप पटनायक सहित श्रीयुक्त पटनायक वर्तमान समय रे
ବଡ଼ ପ୍ରଶ୍ନ ହେବ ଯେ ଓଡ଼ିଶାର ପାଣିପାଗରେ ଏଇ ଲଘୁଚାପ ଅବପାତ ଗଭୀର ଅବପାତ ଏହାର ପ୍ରଭାବ କେବେ ସୁଦ୍ଧା ପଡ଼ିବା ଆରମ୍ଭ କରିବ, ଆକାଶ ମେଘାଚ୍ଛନ୍ନ ହେବ, ବର୍ଷା ହେବ ଆରମ୍ଭ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପବନର ବେଗ ବଢ଼ିବ, ଏସବୁ ଯେଉଁ ପ୍ରୋସେସ୍ ଗୁଡ଼ିକ ଆମେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ କେବେଠାରୁ ଅନୁଭବ କରିପାରିବା? ବର୍ତ୍ତମାନ ଆପଣ ଯୋଉ ଇମ୍ପାକ୍ଟ କହୁଛନ୍ତି ସେ ତ ଆମର ଯୋଉ ପଶ୍ଚିମା ଝଡ଼ କାଳ ବୈଶାଖରେ ମତେ ଲାଗୁଛି ଆଉ ଦୁଇ ତିନି ଦିନ ରହିବ। ଆପଣ ଯଦି ଲଘୁଚାପ ଜନିତ ଇମ୍ପାକ୍ଟର କଥା ଆକଳନ ନଉଛନ୍ତି ଆମେ ଟିକେ ଅପେକ୍ଷା କରିବା, କାରଣ ଦେଖନ୍ତୁ ସିଷ୍ଟମ ଗୋଟେ କହୁଛି 11 ତାରିଖ ଦିନ ଲଘୁଚାପ କ୍ଷେତ୍ର ବାତ୍ୟାର କନଭର୍ଟ ହେଇଗଲା। ଆସମ୍ପସନ ନେଇକି ଚାଲନ୍ତୁ, ବାତ୍ୟାଟା ଧରନ୍ତୁ ଗୋଟେ ବଡ଼ ହେଇଗଲା ସାଇକ୍ଲୋନ, ଗୋଟେ ବଡ଼ ସାଇକ୍ଲୋନ ହେଇଗଲା। କାରଣ ଆପଣଙ୍କର ଯୋଉ ଉତ୍ତର ବଙ୍ଗୋପସାଗରରେ ଟିକେ ନ୍ୟାରୋ ଜାଗାଟା 500 କିଲୋମିଟର 600 କିଲୋମିଟର ଆପଣ ଯଦି ଗୋଟେ ଲାଇନ ନେଇଯିବେ ଓଡ଼ିଶାରୁ ମାୟାମାର ସେଇ ରେଞ୍ଜରେ ରହୁଛି। ବାତ୍ୟାଟା ଯଦି ବଡ଼ ହେଇଗଲା ତାହେଲେ ସେ ଟିକେ ଟର୍ନ କଲାବେଳେ ବାଁ ପଟେ କି ଡାହାଣ ପଟେ ଯଦି ଏପଟ ସେପଟ ହୁଏ ତାହେଲେ ଆମେ ଇମ୍ପାକ୍ଟ ପାଇପାରିବା। ଯଦି ମନେକର ସେ ସିଧାସଳଖ ମାୟାମାର ଆଡ଼େ ପଳେଇଲା ଆମେ ପୁରା ସେଫ୍ରେ ଅଛୁ। ଧରନ୍ତୁ ଅମ୍ଫାନ କେସ୍ ଧରନ୍ତୁ, ସେ ଟିକେ ଆସିଲା ଓଡ଼ିଶା ପାଖାପାଖି ଟଚ୍ ଆଣ୍ଡ ଗୋରେ ୱେଷ୍ଟ ବେଙ୍ଗଲ ଆଡ଼େ ପଳେଇଲା, ଏସବୁ ଆଜମ୍ପସନ ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ କୋଉ ଏକ୍ଜାକ୍ଟରେ ପ୍ରଭାବ ହବ, କେତେ ପ୍ରଭାବ ହବ, ଏଗୁଡ଼ା ସବୁ କହି ହବନି। ଲଘୁଚାପ କ୍ଷେତ୍ର ପରେ ମଡେଲ ମାନେ ଆହୁରି ପ୍ରୋଜେକ୍ସନ କରନ୍ତି, ଆମେ ନିଜ ଏକ୍ସପିରିଏନ୍ସ ସବୁ ଦେଖିସାରିଛୁ। ଚିତ୍ରଙ୍ଗରେ କଣ ହେଲା, ଜବାଦରେ କଣ ହେଲା, ଏସବୁ ବହୁତ କମ୍ପ୍ଲେକ୍ସ ସାଇନ୍ସ, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ମାୟାମାର ଏ ଚାରିଟା ଯାକ ଯୋଉ ଜୋନ୍ ବର୍ତ୍ତମାନ ଭଲନେରେବଲ ଜୋନ୍ରେ ଅଛନ୍ତି, ଧୀରେ ଧୀରେ ଆପରେ କ୍ଲାରିଟି ଆସିବ। ଆମେ ଏବେ 2 ତାରିଖରେ ଅଛେ, ଏକ୍ଜାକ୍ଟ କେଉଁ ସମୟ ଭିତରେ ଆମେ ସ୍ପଷ୍ଟ କହିପାରିବା ଯେ ବାତ୍ୟା ଆସୁଛି ଆଉ ଏଇ ଜାଗାରେ ମାଡ଼ ହବ? ଦେଖନ୍ତୁ ବର୍ତ୍ତମାନ ତ ମୋଟାମୋଟି ମୋ ଯେତିକି ଏକ୍ସପିରିଏନ୍ସ ଆଉ ନଲେଜ୍ ଅଛି ମତେ ଲାଗୁଛି ବାତ୍ୟାର ଯଥେଷ୍ଟ ସମ୍ଭାବନା ଅଛି ଆଉ ବାତ୍ୟା ସଂଗଠିତ ହେଇଯିବ ମତେ ଲାଗୁଛି 10-11 ସୁଦ୍ଧା ହେଇଯିବାର ବହୁତ ସମ୍ଭାବନା ରହୁଛି। ତାପରେ ଆପଣ ଯୋଉ ମୁଭମେଣ୍ଟ କହିଲେ 11 ତାରିଖ ପରେ ମଡେଲ ମାନଙ୍କ ଭିତରେ କନଫ୍ୟୁଜନ ରହୁଛି, ତାର କାରଣ ହଉଛି 11 ତାରିଖ ପରେ ଆମେ ଯେତେବେଳେ ପିକ୍ ସମର ଆଡକୁ ପ୍ରୋଗ୍ରେସ କରୁଥିବ ଆମର ଏପଟେ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବହୁତ ମାନେ ଷ୍ଟ୍ରଙ୍ଗ ଥିବ, ଆମେ ଆଉ 15 ତାରିଖରୁ ଲାଗୁଛି ବେଶୀ ହିଟ୍ କଣ୍ଡିସନରେ ଆମେ ରହିବା। ସେ ବାୟୁ ଗୋଟେ ଆମ ରକ୍ଷା କବଚ ଭଳିଆ କାମ କରିବ, ଯେତେବେଳେ ଇଏ ସଂଗଠିତ ହେଇକି ଉତ୍ତର ଅକ୍ଷାଂଶରେ ଚଢ଼ିବାକୁ ଚେଷ୍ଟା କରୁଥିବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର, ସେଇ ଜାଗାରେ ଜିନିଷଟା ହଉଛି ଯେ ବାତ୍ୟାଟା କେତେ ଶକ୍ତିଶାଳୀ ହବ। ଯଦି ସେ ବହୁତ ଶକ୍ତିଶାଳୀ ହବ ସି ୱିଲ୍ କ୍ରିଏଟ୍ ୟର ଓନ୍ ପାଥ, କିନ୍ତୁ ଯଦି ମଡରେଟ୍ ଶକ୍ତିଶାଳୀ ହେଲା ସେ ଉତ୍ତର ପଶ୍ଚିମ ବାୟୁ ତାକୁ ପୁଷ୍ କରିଦବ ଟୁୱାର୍ଡ ବାଂଲାଦେଶ କି ମାୟାମାର। ଏସବୁ ସ୍ପେକୁଲେସନ କଥା, କିନ୍ତୁ ମାନିକି ଚାଲନ୍ତୁ ଯେ 7ରୁ ଯୋଉ 11 ପିରିୟଡ ରହୁଛି ବାତ୍ୟା ଲଘୁଚାପ ଗୋଟେ ବାତ୍ୟା ସୃଷ୍ଟି କରିବା ପରେ ଯୋଉ ଯୋଉ ଅନୁକୂଳ ପରିବେଶ, ଯେମିତି ଆପଣ କହୁ ସମୁଦ୍ର ତାପମାତ୍ରା 30-31 ଅଛି, ପ୍ରଚୁର ମାତ୍ରାରେ ଆଦ୍ରତାପୂର୍ଣ୍ଣ ବାୟୁ ପ୍ରଶାନ୍ତ ମହାସାଗରରୁ ଆସୁଛି, ଏମଜିଓର ମୁଭମେଣ୍ଟ ରାଇଟ୍ ଟାଇମ୍ରେ ହଉଛି, ତାପରେ ଆମର ଯୋଉ କହୁଛୁ ୱିଣ୍ଡର ବାୟୁର ଚଳନ ବହୁତ ସେଠି ବର୍ତ୍ତମାନ କମ୍ଫର୍ଟେବୁଲ ଅଛି, ୱିଣ୍ଡ ସିୟର ଅଛି, ତାପରେ ଆମେ ଯୋଉଟା କହୁଛୁ ଓସିଆନ ହିଟ୍ ପୋଟେନ୍ସିଆଲ ବା ଓସିଆନର ତାପଜ କ୍ଷମତା 150-180 ଅଛି, ଏଗୁଡା ଯଦିଓ ଆମେ କହୁ ନେସେସରୀ କଣ୍ଡିସନ ସଫିସିଏଣ୍ଟ କଣ୍ଡିସନ ବାତ୍ୟା ପାଇଁ ଗୋଟିଏ ଅନୁକୂଳ ପରିବେଶ ବା ବାତାବରଣଟିଏ ଅଛି ଆପଣ କହିବା ପାଇଁ ଚାହୁଁଛନ୍ତି। ସୁଧୀର ପଟ୍ଟନାୟକ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ବିଶେଷ କରି ଓଡ଼ିଶାବାସୀଙ୍କର ଏକ ତିକ୍ତ ଅନୁଭୂତି ରହିଛି, ଅନେକ ତିକ୍ତ ଅନୁଭୂତି ରହିଛି ବାତ୍ୟାକୁ ଅଙ୍ଗେ ନିଭେଇବାର। ଅବଶ୍ୟ ଗତ କିଛି ବର୍ଷ ଧରି ଆମେ ବିଭିନ୍ନ ବାତ୍ୟା ପାଇଁ ଆଗୁଆ ସତର୍କ ରହୁଛେ, ସଜାଗ ରହୁଛେ, ଜିରୋ କାଜୁଆଲିଟି ଉପରେ ବା ଶୂନ ମୃତ୍ୟୁ ଉପରେ ଫୋକସ୍ କରୁଛେ, କିନ୍ତୁ ମେ ମାସରେ ପ୍ରବଳ ଗରମ ଭିତରେ ଯେତେବେଳେ ଏକ ବାତ୍ୟା ଆସିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କରେଣ୍ଟ ଯିବ, ସବୁକୁ ନେଇ ପାଣିର ଅସୁବିଧା, ଗୋଟେ ବଡ଼ ବାତ୍ୟା ଯଦି ସାମ୍ନା କରୁଛେ, ଆମେ ଜାଣିଛେ ଫନି ଫାଇଲିନ ବେଳେ କ'ଣ ଅବସ୍ଥା ହେଇଛି, ତେଣୁ ସମସ୍ତଙ୍କ ଭିତରେ ଶଙ୍କା ଆସିବା, ଡର ଆସିବା ସ୍ୱାଭାବିକ। ହୁଏତ ଚାଷ ଉପରେ ବା ବର୍ତ୍ତମାନ ଖରିଫ ଚାଷର ଋତୁ ନୁହେଁ, ଚାଷ ଉପରେ ବିଶେଷ ପ୍ରଭାବ ନାହିଁ, କିନ୍ତୁ ସାଧାରଣ ଜୀବନଯାତ୍ରାକୁ ନେଇ ଗୋଟିଏ ବଡ଼ ଆତଙ୍କ ଅବସ୍ଥା ଭିତରକୁ ଲୋକ ଯିବେ ନିଶ୍ଚିତ ଭାବରେ। କ'ଣ ରହିବ ସେମାନଙ୍କ ପାଇଁ ପରାମର୍ଶ ଆଗୁଆ ଅନ୍ତତଃ? ନାଇଁ, ଆମେ କିଛି ଡରିବାର ନାହିଁ, ଆମର ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ଆମେ ଏସବୁ ବହୁତ ସବୁ ବର୍ଷ ଦେଖି ଆସୁଛୁ। ଆମେ ବର୍ତ୍ତମାନ ଫୋରକାଷ୍ଟକୁ ଅପେକ୍ଷା କରିବା, ମତେ ଲାଗୁଛି ଫୋରକାଷ୍ଟ ବହୁତ ଜଲ୍ଦି ଆସିଯିବ, ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଲା ପରେ ବହୁତ ଆସିଯିବ, ତାପରେ ଇମିଡିଏଟ୍ ଗ୍ରାଉଣ୍ଡରେ ଆକ୍ସନ ଚାଲିବ। ଯଦି ଭଲନେରେବୁଲ ଆମେ ଦେଖିବା ଯେ ଆମ ଜୋନ୍ଟା ବେଶୀ ଭଲନେରେବୁଲ ହେଇଯାଉଛି, ଆମେ ଆକ୍ସନ ନେଇଯିବା ଗ୍ରାଉଣ୍ଡରେ, କିନ୍ତୁ ବର୍ତ୍ତମାନ କିଛି ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ଆପଣ ବିଜ୍ଞାନ ବିଷୟରେ ଜାଣନ୍ତୁ ଯେ ସାଇନ୍ସଟା କ'ଣ, କେତେ କମ୍ପ୍ଲେକ୍ସ, କୌଣସି ଲୋକ ଆପଣଙ୍କୁ ଆବସୋଲ୍ୟୁଟ ସେନ୍ସରେ କହିଦେଇପାରିବନି ଯେ 11 ତାରିଖ ବାତ୍ୟା ହବ, ଯେତେ କନଫିଡେଣ୍ଟ ଥିଲେ ବି ଆପଣଙ୍କୁ ଲାଗିବ ଯେ ହଁ ବାତ୍ୟା ହବାର ସମ୍ଭାବନା ଅଛି, ଏଇ ପାଥରେ ଯାଇପାରେ, ଏଇସବୁ କଣ୍ଡିସନ ମିନିଟ ଟୁ ମିନିଟ ଡେଭଲପ ହବ। ଆମେ ଯୋଉ ଦେଖିଲୁ ହରିକେନ ୟାନ ଆମେରିକାରେ 24 ଘଣ୍ଟା ପୂର୍ବରୁ ବାତ୍ୟା ତାର ପ୍ରତିପଥ ଚେଞ୍ଜ କରିଦେଲା, ଚିତ୍ରଙ୍ଗ ଆମେ ଦେଖିଲୁ ଆର ବର୍ଷ ଓଡ଼ିଶା ଆନ୍ଧ୍ର ବର୍ଡର ଜଷ୍ଟ 24 ଘଣ୍ଟା ପୂର୍ବରୁ ଜଣାପଡ଼ିଲା ଯେ ନାଇଁ ସେ ଆନ୍ଧ୍ର ଯିବ। ଆମେ ଜବାବ ଦେଖିଲୁ ଓଡ଼ିଶା ବର୍ଡରରେ କ୍ରସ କରିବ ଡିଫ୍ୟୁଜ ହେଇଗଲା,
ଭେରି କମ୍ପ୍ଲେକ୍ସ ସାଇନ୍ ଆଦରେ ପାନିକ୍ ଖବର ନାହିଁ ବିଜ୍ଞାନ ବିଷୟରେ ଜାଣିବା ମତେ ଲାଗୁଛି ଆଇଏମ୍ଡି ରେ ଆକ୍ରମଣ ଆସିଗଲା ପରେ ଆହୁରି କନ୍ଫିଡେନ୍ସ ବଢିବ ଆଜ୍ ଅନ୍ ଡେଟ୍ ଆମେ ସେଫ୍ ଜୋନ୍ରେ ମୁଁ କହିବି ରିଲେଟିଭ୍ ସେଫ୍ ଜୋନ୍ରେ ଅଛୁ କାରଣ ଉତ୍ତର ପଶ୍ଚିମ ଦିଗରୁ ମୋର କନ୍ଫିଡେନ୍ସ ଲାଗୁଛି ଯେ ଗରମଟା ବଢିବ 12-15 ଆଡକୁ ବଢିବ ଯେତେବେଳେ ଇଏ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରୁଥିବ ସେତେବେଳେ ଗୋଟେ ପ୍ରୋଟେକ୍ସନ ରହିବ ଆମ ପାଇଁକି କିନ୍ତୁ ତଥାପି ଦେଖିବା ଲଘୁଚାପ କେତେବେଳେ କମ୍ ପ୍ରୋଜେକ୍ସନ ଆସୁଛି। ଓକେ, ସେତ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାର ପ୍ରଶ୍ନର ଉତ୍ତର ରଖିଥିବାରୁ।